ପହଞ୍ଚୁ ସେ ଘିନାରୀ ବନ୍ତ ଆସ ଦିବ୍ୟ ସ୍ଥାନ ବୁଲିବା ଦିବ୍ୟ ଦର୍ଶନ କରିବା ସେ ଆଦିତ୍ୟ ବ୍ରହ୍ମ ଆଶ୍ରମର ମହତ୍ଵ କ'ଣ ଅଛି କଥା ପରମ୍ପରା କ'ଣ ଅଛି ଲଙ୍ଗୁଳି ବାବାଙ୍କ ଆଶ୍ରମ ଦିବ୍ୟ ଦିବ୍ୟ ମନ୍ଦିର ଆସ ଦର୍ଶନ କରିବା ଆସ ହିମାଳୟ ଗିରିନାର ଅଞ୍ଚଳ ମହାତ୍ମା ଦିଗମ୍ବର ପରମହଂସ ଜୟ ଜଗନ୍ନାଥ ସର୍ବେଷାମ ସର୍ବକ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ ଭଗବାନ ଜଗନ୍ନାଥଙ୍କୁ ଅନେକ ସାଧୁସନ୍ତ ଏଠି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ସେହିଭଳି ଭାବରେ ବିଗତ ବର୍ଷ ପୂର୍ବରୁ ଜଣେ ବାବା ଆସିଥିଲେ ଶ୍ରୀକ୍ଷେତ୍ର ଧାମକୁ ଯାହାଙ୍କ ନାଁ ଥିଲା ତୋତାପୁରୀ ବାବା ଗିନାରୀ ବନ୍ତ ଆଶ୍ରମରେ ରହୁଥିଲେ ପୂର୍ବରୁ ଗିନାରୀ ବନ୍ତ ଆଶ୍ରମକୁ ବାଲିବନ୍ତ ବୋଲି ଦିଆ ନାମ ଥିଲା ବାଲିର କିଛି ଉଚ୍ଚ ସ୍ଥାନରେ ସେ ବସି ଧ୍ୟାନମଗ୍ନରେ ଭଗବାନଙ୍କୁ ଦର୍ଶନ କରୁଥିଲେ ଏବଂ ସେହି ବାବା ପ୍ରବାଦ ଅଛି ସେହି ବାବା ପୂର୍ବରୁ ତୋତାପୁରୀ ବାବା ପୂର୍ବରୁ ସନ୍ଥ ରାମକୃଷ୍ଣ ସନ୍ଥ ରାମକୃଷ୍ଣଙ୍କର ଗୁରୁ ଥିଲେ ଏବଂ ସେ ଅନେକ ସାଧନାରେ ସିଦ୍ଧି ଅର୍ଜନ କରିଥିଲେ ପ୍ରବାଦ ଅଛି ଏବେ ବି ଲୋକ କଥାରେ ଅଛି ଯେ ଅନେକ ରୋଗୀମାନେ ଆସନ୍ତି ମହା ବଡ଼ ବଡ଼ ରୋଗୀମାନେ ଆସନ୍ତି ବାବାଙ୍କ ପାଖକୁ ବାବା ସାଧନା ସରିଲା ପରେ ତାଙ୍କର କମଣ୍ଡଳରୁ ଜଳ ଛିଞ୍ଚିଦେଲା ପରେ ତାଙ୍କ ଅନେକ ରୋଗଙ୍କ ରୋଗ ବୈରାଗ୍ୟ ରୋଗ ସବୁ ନଷ୍ଟ ହୋଇଯାଇଛି ସମସ୍ତେ ବାବାଙ୍କୁ ବହୁତ ଭଲ ପାଆନ୍ତି ବାବା ବସିଥିଲେ ବାବା ଏଇ ଗିନାରୀ ବନ୍ତରେ ଯେଉଁ ବାବା ସାଧନା କରିଥିଲେ ସେ ଥିଲେ ଅଦ୍ୱୈତବାଦର ପ୍ରଚାରକ ଏବଂ ତାଙ୍କ ନାମ ଥିଲା ତୋତାପୁରୀ ବାବା ଏବଂ ତାଙ୍କର ଯିଏ ବର୍ତ୍ତମାନ ଯିଏ ପୂଜା କରୁଛନ୍ତି ପୂଜକ କହନ୍ତି ଯେ ମଧ୍ୟରାତ୍ରିରେ ବାବାଙ୍କର କିଛି ଅଲୌକିକ ଶକ୍ତି ଏ ଜାଗାରେ ବିଚରଣ କରେ ଯାହାକୁ ଆମେ ମନୁଷ୍ୟ ସ୍ୱଚକ୍ଷୁରେ ଦେଖିପାରିବା ନାହିଁ ଏବଂ ଏବେ ବି ସେଠି ଧ୍ୱନି ଅଛି ଏବେ ବି ବାବାଙ୍କର ଆଶ୍ରମ ବହୁତ ଆଡ଼ମ୍ବରେ ବାବାଙ୍କର ଘର ଆଶ୍ରମ ସେଠି ତିଆରି ହୋଇଛି ଏବେ ବି ଅନେକ ଲୋକ ସାଧକ ଲୋକ ସେଠିକି ଯାଆନ୍ତି ରାତିରେ ସାଧନା କରନ୍ତି ଅନେକ ଅନେକ ସବୁ ଅନୁଭୂତି ସେମାନେ ପ୍ରାପ୍ତି ହୋଇଛନ୍ତି ଏବଂ ସିଦ୍ଧିପ୍ରାପ୍ତି ହୋଇଛନ୍ତି ହଉ ଏଇ ବାବାଙ୍କର ଏ ଘିନାରୀ ମନ୍ତ୍ର ଅନୁଭୂତି ଆପଣମାନେ ଗଲେ ବି ଜାଣିପାରିବେ ଜୟ ଜଗନ୍ନାଥ ପରି ମଧ୍ୟ ସମାଧି ମନ୍ଦିର ରହିଥାଏ କେମିତି ଲାଗିଲେ ଆପଣଙ୍କୁ ଭଲ ହେଲା ନା ଆଚ୍ଛା ଲାଗେ ଆପଣ ଦିଦି ରାମ ବାବା ପରିକ୍ରମା କରୁଛୁ ଜାଗାଟି।